ବୁଝିପାରିଲେନି ବାପା। ଆରେ ବୁଝିଛୁ ବୁଝିବା ଚାହିଁଛୁ। ଆରେ ହେମନ୍ତ ଆଉ ତା ସ୍ତ୍ରୀକୁ ତମେ ମାନେ ଘରେ କାହିଁକି ପ୍ରବେଶ କରିଛ? ବାପା କାହା ଅନୁମତି ନାହିଁ? ବାପା ଆରେ ତୁ ଅଛୁ ଏ ବୁଢା ବାପାଟା ବଞ୍ଚିଛି ତାକୁ ପଦଟିଏ ପଚାରି ପାଇଲାନି। ହଁ ଏ ରୁଗୁଣା ବୁଢାଟାକୁ ପଚାରିବା କାହାର କଣ ଦରକାର ଅଛି? ତମ ମାନଙ୍କ ମନକୁ ଯାହା ଆସୁଛି ସେଇଆ କର। ନାଇଁ ବାପା, କୌଣସି କଥାକୁ ମନରେ କିନ୍ତୁ ରଖି ମୁଁ ଏ ଘର ପାଇଁ କରିନି ବାପା। ହେମନ୍ତ କାହାକୁ ନ ଜଣେଇ ତା ସ୍ତ୍ରୀକୁ ଘରକୁ ନେଇ ଆସିଲା। ଏ ଦାଣ୍ଡ ଦୁଆରେ କିଛି ଅପ୍ରୀତିକର ଘଟଣା ଘଟିଥିଲେ ଏ ଗାଁ ଲୋକ କିଏ କେତେ କଥା କହିଥାନ୍ତେ। ସବୁ କଥାକୁ ମୁଁ ପଛରେ ପକାଇ ସେମାନଙ୍କୁ ଘରକୁ ନେଇ ଆସିଲି ବାପା। ବାପା ପିଲାଟି ବେଳୁ ହେମନ୍ତକୁ ଏଇ ହାତରେ ପାଳିଛି। କଥାଟା ମୋତେ ଅପସନ୍ଦ ଲାଗିଲା ସତ, ତଥାପି ମୁଁ ତାକୁ ବନ୍ଦାପନା କରି ଘର ଭିତରକୁ ନେଇ ଆସିଲି। ଆପଣ ଥାଉ ଆପଣଙ୍କୁ ନ ପଚାରି ଏତେ ବଡ଼ ନିଷ୍ପତ୍ତି ନେବାଟା ଆମର ଭୁଲ ହେଇଯାଇଛି ବାପା। ବିବାହ କରିନଥିଲେ ସାରା ଜୀବନ ମତେ ଜେଲରେ ରହିବାକୁ ପଡ଼ିଥାନ୍ତା। ମୁଁ ଜାଣିଛି ଗୋଟିଏ ସତକୁ ଘୋଡ଼ାଇବା ପାଇଁ 100ଟା ମିଛର ଆଶ୍ରୟ ନେବାକୁ ପଡ଼ିଥାଏ। ତୁ ଜାଣିଛୁ କାହା ପୁଅ? କାମର ହରିଆ ପଣ୍ଡାର ପୁଅ। ଦେଖ ତୁ ମୋ ପୁଅ ହେଇ ଏତେ ବଡ଼ ଭୁଲ କଲୁ ତା ମୁଁ ସହିବି କେମିତି? ବାପା ତମେ କଣ ଶୋଇବ? ବାପାଙ୍କୁ ତ ମୁଁ ବୁଝୁଛି। ବାପା, ତମେ ମତେ ଥରେ ବୁଝିବାକୁ ଚେଷ୍ଟା କର। କଣ ତୁ ମତେ ବୁଝାଇବୁ? ଚାକିରିଆ ପୁଅ ବୋଲି ଅଣ୍ଟିନିଆକୁ ଘୋଡ଼ାଇବି? ବଡ଼ ଘର ଝିଅକୁ ବାହାଇଛୁ ବୋଲି ତତେ ନମସ୍କାର ହେବି। ଆପଣ ଏ କଥା କହୁଛନ୍ତି? ମୋତେ ଯେତେବେଳେ ତାଙ୍କୁ ବିବାହ କରି ସ୍ତ୍ରୀର ସମ୍ମାନ ଦେଇ ଘରକୁ ନେଇ ଆସିଛନ୍ତି, ଗୁରୁଜନ ହିସାବରେ ଆପଣ ତାଙ୍କୁ ଆଶୀର୍ବାଦ କରନ୍ତୁ ବାପା। ତାଙ୍କ ସଂସାର ଜୀବନ ଯେମିତି ସୁଖମୟ ହଉ। ଗୋଟେ ବାପ ହିସାବରେ ଯେତିକି ଆଶୀର୍ବାଦ ଦେବା କଥା ମୁଁ ଦେଇସାରିଛି ମା। କିନ୍ତୁ ମୋର ଶେଷ ନିଷ୍ପତ୍ତି ସେ ଘରେ କେବେ ହେଲେ ରହିପାରିବି। ନାଇଁ ବାପା, ଆପଣ ଏତେ ବଡ଼ ନିଷ୍ପତ୍ତି ନେଇଛନ୍ତି। ଯାହା ହେଲେ ବି ସେ ଘର ବୋଉ ତାଙ୍କୁ ଏ ଅବସ୍ଥାରେ ବିଦା କରିଦେଲେ ସେମାନେ ରହିବେ କୋଉଠି? ମତେ ଜଣା ମୁଁ ତୋର ବାପା ନୁହେଁ, ତୁ ମୋର ପୁଅ ନୁହେଁ। ଯା ପଳେଇଯା। ତୋ ପାଦ ମୋ ଘରେ ପଡ଼ିଲେ ମୋ ଠାକୁର ଘର ଦେଇ ପିଣ୍ଡ ପବିତ୍ର ହେଇଯିବ। ଯା ବାହାରିଯା। ତୋ ମୁହଁ କି ତୋ ସ୍ତ୍ରୀ ମୁଁ ଦେଖିବାକୁ ଚାହେଁନି। ବାପା, ଭାଇ, ମୁଁ ଯାଉଛି ଭାଇ। ବାପା ତ ତମେ ତାଙ୍କ ନିଷ୍ପତ୍ତି ଶୁଣେଇ ନେଇଗଲେ ମୁଁ ଏଠି ରହିବି କେମିତି? ତମେ କଣ କହୁଛ ହେମନ୍ତ? ଏ ହେମନ୍ତ, ଏ ହେମନ୍ତ, ଆରେ ଧରିକି ଆସିବ। ତୁ ତ ବାପାଙ୍କ କଥା